ପିସା ତମେ କୋଉଠି? ଏଇଠି ମାନେ କୋଉଠି? ଏପଟେ ମାନେ କୋଉ ପଟେ? अच्छा କଣ କରୁଛ ସେପଟେ? ଘାସ ମାରୁଛି। କଣ କରୁଛ ସେପଟେ? ଘାସ ମାରୁଛି ଘାସ। କଣ ଭାଷା କହୁଛନ୍ତି? ଆରେ ପିସା ଭାଷା କହୁଛନ୍ତି। ପିସା ଭାଷା କେନ କହିବେ? ସେ କହୁଛନ୍ତି କି ସେ ଘାସ ମାରୁଛନ୍ତି। ତୁ ପୁଣି କାଇଁ ଭାଷା କହୁଛୁ? ଆରେ ମୁଁ କାହିଁକି ଭାଷା କହିମି? ପିସା କହୁଛନ୍ତି ସେ ଘାସ ମାରୁଛନ୍ତି। ତୁ ପୁଣି ଭାଷା କହିଲୁ? ପିସା କହୁଛନ୍ତି ସେ ଘାସ ମାରୁଛନ୍ତି। ଆରେ ପୁଣି କାଇଁ ଭାଷା କହୁଛୁ? ବାସ୍ ଏଇଟା କେମିତି ସୁନ୍ଦର ହେଲା। ମୁଁ ତ ଏଇ କଥା ଚାହୁଁଥିଲି। ହଁ ତମେ ସେଇପଟେ ଥାଅ, ମୁଁ ଯାଉଛି। କଣ? ହଁ ତମେ ସେଇପଟେ ଥାଅ, ମୁଁ ଯାଇକି ପହଞ୍ଚି। ଓହୋ ଯିବା ପାଇଁ କହୁଛନ୍ତି। ହଉ ଚାଲ। ପିସା କିଆଡେ ଗଲେ? ହାय ତ ସେପଟେ। ଆରେ ପିସା ତମେ ସେପଟେ କଣ କରୁଛ? ପଟେ ଆରେ ମୁଁ ପା କହିଲି ସେପଟକୁ ଆସୁଛି ବୋଲି। ଆରେ ତମେ ପା କହିଲ ସେପଟକୁ ଆସିବା ପାଇଁ। ମୁଁ କେତେ କହିଲି? ମୁଁ କହିଲି ତମେ ଥାଅ ମୁଁ ଆସୁଛି, ତମେ ଥାଅ ମୁଁ ଆସୁଛି। ତମେ ଫେରୁଛି। ନା ମୋରଟା ଯାଉଛି। କଣ? ହଁ ଆସ। ପିସା କହିଲେ ଆମେ ସେପଟକୁ ଯିବା। ହଉ ଚାଲ। ଆରେ ପୁଣି ସେପଟକୁ କାଇଁ ପଳେଇଲ? ଆରେ ସେ କଣ ସେପଟେ? ଆରେ ମୁଁ କହିଲି ତମେ ଥାଅ ମୁଁ ଆସୁଛି। ତମେ କହିଲି ଚକ୍ରୀ ଖେଳୁଛ। ପିସାଟା ଆମ ସହିତ ଗାଣ୍ଡି ମସ୍ତାନି କରୁଛି। ସିଏ ବୋଧେ କହୁଛନ୍ତି ପିସା ଆମକୁ ରହିବା ପାଇଁ। ଆମେ ରହିବୁ। ହଉ ଗୋଟେ କାମ କର, ତମେ ଥାଅ ମୁଁ ଆସୁଛି। ନା ମୁଁ ଆସୁଛି, ତମେ ଥାଅ। ଆମକୁ ଯିବା ପାଇଁ କହୁଛନ୍ତି। ଆସ। ମୁଁ କହୁଛି ନା, ସିଏ କହୁଛନ୍ତି ଆମେ ରହିବା ପାଇଁ। ଆରେ ପୁଣି ତ ସେପଟେ କଣ କରୁଛ? ତମେ ପା କହିଲ ମୁଁ ଯାଉଛି। ଆରେ ଯାଉଛି ମାନେ ମୁଁ ଫେରୁଛି। ଓହୋ କଣ ଫେରୁଛି? ମତେ ଘିନି ମାରୁଛି।